ଜମିଟା ଜମିଟା କୁ ଡାକିଲା ସାଉକାରଟା କୁଆଡେ ଗଲା କି ଆଉ କୁଆଡେ ଗଲା ଏତେ ବେଳ ହେଲାଣି ଲେବରରା କୁଆଡେ ଗଲେ ଏତେ ଲେଟ୍ କଲେଣି ମାଗିନା ଆଜି ଘରେ ଖାଇବାକୁ ଦବ ଆଜି ଧାନ କାଟିବାକୁ ପଡିବ। ତୁ କିଏ? ମୁଁ ଖଣ୍ଟ। ତୁ କିଏ? ତୁ କିଏ? ତୋ ନାଁ କଣ? ମାନେ ଡହରା। ତମେ କୁଆଡେ ଆସିଥିଲ? ଆମେ ଅନଲାଇନ ମୂଲିଆ। ମୁଁ ପୁରା ଅନଲାଇନରେ ମୂଲିଆ ମଗେଇଥିଲି। ଭୁଲରେ ଆମେ ମାଲିକଟାକୁ ମାରିଦେଲୁ କି କଣ କରିବା? ଆଚ୍ଛା ମାଗିଦବା ସରି ମାଗିଦବା ସରି ମାଲିକ କୋଉ ଧାନ କଟା ହବ? କାଟିବ ସାଇଜରେ ଥୋଇବ। ଅଳିଆ କରିବନି? ଆଚ୍ଛା ଠିକ ଅଛି ହଉ ହଉ। ଧାନରା କାଟିବ ଅଳିଆ କରିବନି। ସମବାୟ ଜଳଖିଆ ଧରିକି ଆସୁଛି ଆଉ। ଶୁଣ ଆଜି ଧାନ କାଟିଦବା ପୁରା ସାଇଜ କରି ରଖିଦବା। ଆଉ ଟିକେ ମାଲିକ ଖଇନଟେ ଆଣିଥିବ। ମାଲିକ ଥଣ୍ଡାଟା ଆଣିଥିବ। ଜଳଖିଆ ବି ଆଣିବ। ପାନ ବି ଆଣିବ। ବିଡ଼ି ବି ଆଣିବ। ହଁ ହଁ ତମ ଲାଗି ସବୁ ଆଣିବି। ତମେ କାଟିକି ସାଇଜରେ ରଖିଛ ତମ ଲାଗି ମୁଁ ଭାତ ଧରିକି ଆରେ ଆରେ ଖଟ ଧାନ ତ କାଟିବା ଟିକେ ଖଇନ ପକେଇଦବା ଆମେ ପକାଇବୁ ଆରେ ଖଟ ଏବେ ମାଲିକ କହିଲା ଧାନ କେମିତି କାଟିବେ? ପାତ ଆଣିଛି ଗଛ କାଟୁଛି ମୁଁ କହିଛି କାଟିବା ପାଇଁ ତୁ ଗଛ କାଟୁଛୁ ଭୁକାଡିକିରେ ଗଛ ହଁ ଖଣ୍ଟ ଧାନ କାଟିଆ ଅବଶ୍ୟ ଆଉ ଡହରା ହଁ ଖଣ୍ଟ ମାଲିକ କହିଛନ୍ତି ସାଇଜ କରି ଧାନ। ହଁ ଧାନ ପୁରା ସାଇଜ କରି ରଖ। ମୁଁ ତ ବଡ ଧାନଟେ ପାଇଛି ରେ। ଲମ୍ବା କୋଉଠୁ ପାଇଲୁ? ମୋର ତ ଛୋଟିଆଟା କୋଉଠୁ ପାଇଲୁ କହିଲୁ? ଆରେ ହେ ମୁଁ ଜାଣିଥିଲି ଡହରା ମାଲିକ କହିଛନ୍ତି ଭଲ କି ସାଇଜ କରି ପୁରା ସାଇଜ କରିବା ଧାନ ଅଳିଆ କରିବୁନୁ ପୁରା କାଟିକି ପୁରା ଏଇଠି ଗୋଟି ଗୋଟିକିରି ସାଇଜ କରି ଥୋଇବା ଅଳିଆ କରିବାନି। ମାଲିକ ଆସିଲେ ଖୁସି ହେଇଯିବ ବୁଝିପାରିଲୁ? ହଁ ଆଚ୍ଛା ହଉ ଠିକ ଅଛି। ଆଉ ଡହରା ହଁ ଖଟ କାଟିବା ସାଇଜ କରିଛି। କେଇଟା କାଟିଲୁ? ମୁଁ କାଟିଲିଣି 20ଟା ଖଣ୍ଡେ। ଆରେ ମୁଁ 5ଟା କାଟିଛି ତ ବଢିଆ ଲମ୍ବା ଗୁରା ବଢିଆ କାଟୁଛୁ। ତୁ ମତେ ଟକରି ଗଲୁ କି କଟା କାଟୁଛୁ କାଟ ଆଜି 200 ଖଣ୍ଡେ କାଟିକି ଥୋଇଦବା। କଣ କରୁଛ? ଇଏ କିରେ ଆମ ପାଠି ଧାନ କାଟୁଛୁ ଦେଖିପାରୁନୁ? ଆମେ ପୁରା ଅନଲାଇନ ମୂଲ୍ୟ ଅନଲାଇନ ରୁ ଆସିଛୁ। ଭାବୁଛୁ ତୁ ଆରେ ଆମେ ମୂଲିଆ ଲୋକ ଧାନ କାଟି ଆସିଛୁ। ଆରେ ତମ ଅନଲାଇନ ମୂଲ୍ୟ ପାତରେ ଧାନ କାଟୁଛ? ଆଉ କୋଉଥିରେ ଧାନ କାଟନ୍ତି? ଆରେ କଣ ଦାରେ କହୁଛି ଧାନ କାଟିବା? ଆମେ ପାତେ ଦା କଣ? ମେସିନ ଫିସିନ ଦେଇଥିବ ଦା କଣ? ଏଇରା ଧାନ କାଟନ୍ତି। ଏଇଟା ଦା ଆରେ ଏଇଟା ଦା ଏଇଟା ଦା ଭାଇ ଦାଟା କୋଉଠି ମିଳୁଛି? ଆମେରିକାରେ ମିଳେ। ଆରେ ଆମେରିକା ଟା କୋଉଠି? କଟକ ଭୁବନେଶ୍ୱର ରାସ୍ତା ମ ଯିବା ଟିକେ ବୁଲି ଆସିବା। ଆଉ ଦାଟା ବି ନେଇ କହୁଛି ଦାଟା ନେଇ ଆସିବା ବୁଲିବା ଇଆଡେ ଏଞ୍ଜୟ କରିବା। ବୁକାଟା କିରେ ମାଲିକ ପୁରା କହିଛନ୍ତି ଧାନ କାଟିବା ପାଇଁ ଏଇଥିରେ ଆରେ ଏଇଥିରେ କାଟିଲେ ଧାନ ଭଲ ସାଇଜ ପୁରା ଥୋଇଦବା। ମାଲିକ ଆଇଲେ ଦେଖିଲେ ପୁରା ଖୁସି ହେଇଯିବ। ଆଉ ନା କଣ ଆସି କଣ ଦା ଦେଖେଇଲା
ତା ଦେଖେଇଲା ଯା ସିଆଡେ ଘଣ୍ଟ ଚାଲ ଚାଲ ଆମେ କାଟିବା ଦା ଦେଖୁଛ ତା କଥା କିଛି ମାଲିକ ଧାନ କାଟି ବସ୍ ମାଲିକ କହୁଛି ଧାନ କାଟିବା ପାଇଁ ଆମେ ଆଜି ଗୋଟେ ଧାନ କାଟି ଦେଇକି ଏଠି ଗଦେଇ ଦେବା ତାପରେ ସିଏ ଆସିଲେ ବୋହିବା କଥା ତାପରେ ମାଲିକ ବୁଝିବ ମାଲିକ କେତେବେଳେ ଭାତ ଆଣିବ ଖାଇବା ପାଇଁ କେତେ ଖାଇବା ଆରେ ଖଣ୍ଟ ଦହରା ଧାନ କାଟା ସଇଲାଣି କି ରେ ଏଇ ମାଲିକ ଆସିଲା ଖାଇବା ଆଣିବ ଚାଲ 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 ମାଲିକ ଖାଇବା ଆଣିଲେ ଜଳଖିଆ ଆଣିଛି ମିଲ୍ଟା ପୁରା ବିଶ୍ୱାସ କରୁନାହାନ୍ତି ଅନଲାଇନ ମୂଲ୍ୟା ପଡିଛି ବୋଲି ଆମ ଖାଇବା ସବୁ ଆଣିଛୁ ହଁ ଖଣ୍ଡା ନିଅ କହିନି ଖାଇଲେ ସମାନ ୟା ଭିତରେ ପାନ କହିନି ସବୁ ୟା ଭିତରେ ଆମର ଫୁଟୁକା ଜଳଖିଆ ସବୁ Oh my god. ମାଲିକ ଜଳଖିଆ ଆଣିଛି ଚାଲ ଚାଲ ଖାଇଦବା ଆଗ ତମେ ଯାଉଛୁ ଚାଲ ଚାଲ ଖଣ୍ଟ ଡହରା ଆଜ୍ଞା ଧାନ ସବୁ କାଟି ଦେଇଛ ପୁରା ରେଡି ଧାନ ଗୋଟେ ନାହିଁ ସବୁ କାଟିକି ଆମେ ସାଇଜ କରିଦେବୁ ମାଲିକ ଧାନ ଲାଇନ ଲାଇନ କରିଦେବୁ ଆସ ଆସ ଦେଖିବା ଆସ ଦେଖ ଏଇ ଧାନ ଦେଖ अरे हे मालिक भेज मालिक भेज कत्ते ଧାନ କାଟିଛ କତ୍ତେ ଧାନ କାଟିଛ କତ୍ତେ ଧାନ କାଟିଛ କତ୍ତେ ଧାନ କାଟିଛ କତ୍ତେ ଧାନ କାଟିଛ ଆଜ୍ଞା ମାଲିକ ଯାହା ତ ମାଇଲେ ମାଇଲେ ପଇସା ନବ ଓହୋ ମାଲିକ ରାଗିଲେଣି ଯା ସିଆଡେ ଚାଲ ମାଲିକ ରାଗିଲେଣି ଧର